ଆମେ ତିନି ଜଣ ସାଙ୍ଗ ବସିକି ପ୍ଲାନ୍ କଲୁ କି ଚିକେନ୍ ପକୋଡ଼ା କରିବା। ସତରେ ଆପଣ ବିଶ୍ୱାସ କରିବେନି, ଚିକେନ୍ ପକୋଡ଼ାଟା ବହୁତ ଟେଷ୍ଟ ହେଇଥିଲା। ଆପଣ ବି ଏକୁ କେମିତି ଘରେ ବନେଇ ପାରିବେ, ଆସନ୍ତୁ ଦେଖିବା। ଆମେ 1.5 କିଲୋ ଚିକେନ୍ ପାଇଁ ନେଇଥିଲୁ ଚାରିଟା ରସୁଣ। ରସୁଣକୁ ପ୍ରଥମେ ଛଡ଼େଇକି ଏମିତି ଗୋଟା ଗୋଟା କରିଦେବା। ରସୁଣ ଛଡ଼େଇବା ସମୟରେ ଆମେ କିଛି ଅଦାକୁ ପାଣିରେ ବୁଡ଼େଇକି ରଖିଦେଇଥିଲୁ, ତାକି ଏଇଟା ଭଲସେ ଧୋଇ ହେଇଯିବ ଯେମିତି। ଅଦାକୁ ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ରେ ଆମେ କାଟି ଦେଇଥିଲୁ। ତାପରେ କୁଟିବା ପାଇଁ ଆମ ପାଖରେ ହେମଦସ୍ତା ନଥିଲା, ଖାଲି ତା ବାଡ଼ିଟା ଥିଲା। ତ ଏମିତି ଗୋଟେ ପ୍ଲେଟ୍ରେ ରଖିକି ତାକୁ ରସୁଣକୁ ବି ଏମିତି ଛେଚି ଦେଇଥିଲୁ ଆଉ ଅଦାକୁ ବି ସବୁ ଏମିତି ଭଲ ଭାବରେ ଛେଚି ଦେଇଥିଲୁ। ଚିକେନକୁ ଆମେ ଭଲ ଭାବରେ ଧୋଇକି କଢ଼ାରେ ରଖିଦେଇଥିଲୁ। ଏବେ ଆମେ ଆଡ଼୍ କରିବା ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଧନିଆ ପାଉଡ଼ର, ଟମାଟୋ ସସ୍, ଚିଲି ସସ୍ ଆଉ କର୍ଣ୍ଣଫ୍ଲାୱାର ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଚନ୍ଦନ ଭାଇ ଆମର ମନ ଲଗେଇକି ସବୁ ପକାଉଛନ୍ତି ମସଲା ଆଉ ଆମର ରିତେଶ ଭାଇ ବସିଛନ୍ତି ତାକୁ ଗୋଳେଇବା ପାଇଁ। ସବୁ ମିକ୍ସ ସରିଲାଣି ଆଉ ଖାଲି ରହିଲା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରଟାକୁ ପକାଇକି ଖାଲି ଗୋଳେଇବା। ରିତେଶ ଭାଇ ଆମର କେତେବେଳୁ ଅଣ୍ଡା ଧରିକି ବସିଛନ୍ତି ଫଟିକି ପକାଇବେ ବୋଲି। ଏବେ ରିତେଶ ଭାଇଙ୍କ କାମ ଷ୍ଟାର୍ଟ ହେଲା। ଅଣ୍ଡା ପକାଇବେ। ଅଣ୍ଡା ପକାଇଲା ପରେ ଏକୁ ଭଲ ଭାବରେ ଗୋଳେଇକି ସେ ରଖିବେ। ରିତେଶ ଭାଇ ଆମର ହେଉଛନ୍ତି ବହୁତ ବଡ଼ ରୋଷେଇଆ। ଆମର ଯାହା ବି ସବୁ ଫିଷ୍ଟ ହୁଏ, ଆମ ରିତେଶ ଭାଇ ହିଁ କରନ୍ତି। ଆଉ ତାଙ୍କ ହାତର ରୋଷେଇ ୱାହ! ସତରେ ଭାଇମାନେ, ସେ ବହୁତ ଟେଷ୍ଟି ବନାନ୍ତି। ଭାଇ ଆହୁରି ଲଙ୍କାଗୁଣ୍ଡ ପକେଇ ନାହାନ୍ତି, ରଖିଛନ୍ତି ଲାଷ୍ଟକୁ ପକେଇବେ ବୋଲି। ଲଙ୍କାଗୁଣ୍ଡଟି ଆମର ଚନ୍ଦନ ଭାଇ ନିଜର ସ୍ୱହସ୍ତରେ ପକେଇଛନ୍ତି। ରିତେଶ ଭାଇ ଆମର ଗୋଳେଇବା ପାଇଁ ରେଡ଼ି ହେଇକି ବସିଛନ୍ତି। ତ ଗୋଳେଇବା ଆମର ଷ୍ଟାର୍ଟ ହେଇଗଲା। ଏଟାକୁ ଭଲ ଭାବରେ ଫେଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଆମେ କେମିତି ଭଲ ଭାବରେ ଫେଣ୍ଟି ଦେଲୁ। ଏଟାକୁ ପୁରା ଭଲ ଭାବରେ ଗୋଳେଇକି କିଛି ସମୟ ରଖିଦେଇଥିଲୁ ଆଉ ତାପରେ ଆମେ ଛାଣିଥିଲୁ। ଛାଣିବା ଭିଡ଼ିଓଟି ଆମ ପାଖରେ ନାହିଁ, ଦୟାକରି କ୍ଷମା କରିଦେବେ। ଆଉ ଛାଣି ସାରିଲା ପରେ ଖାଇବା ଭିଡ଼ିଓଟି ଲାଷ୍ଟକୁ ବନେଇଥିଲୁ। ମନେ ନଥିଲା କାହାର ଭିଡ଼ିଓ କରିବା ପାଇଁ। ତ ଆପଣ କିଛି କାମ ନାହିଁ, ଖାଲି ଗୋଳେଇ ଗୋଳେଇ ସାରିଲା ପରେ ଡାଇରେକ୍ଟ ଖାଲି ଛାଣିବେ ତ ଏମିତି ହେଇଯିବ। ତାପରେ ଆରାମସେ ବଢ଼ିଆ ସେ ଖାଇବେ। କେମିତି ଟେଷ୍ଟ ହେଲା, ଆମକୁ ନିହାତି ଜଣାଇବେ। ଭିଡ଼ିଓରେ କମେଣ୍ଟ କରିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।